ସବୁ ଦୋକାନୀ ଭାଇମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଦୟାକରି ହୋଲସେଲରଙ୍କ ଠାରୁ ଜିନିଷ ଆଣିକି ଚିଠା ଦେଖିକି ବାରମ୍ବାର ଆପଣ ଆଗେ ଚିଠା ଦେଖନ୍ତୁ, ଚେକ୍ କରନ୍ତୁ କେତେ ଟଙ୍କା ବଢ଼ିଲା କମିଲା କ'ଣ ହେଲା, ତାପରେ ଜିନିଷ ବଢ଼ାନ୍ତୁ ଗ୍ରାହକଙ୍କୁ। କାହିଁକିନା ପ୍ରାୟତଃ ସବୁ ଜିନିଷରେ, ପ୍ରାୟତଃ ସବୁ ଖାଦ୍ୟ ସାମଗ୍ରୀ ଜିନିଷରେ ସର୍ପ, ତେଲ, ଚିନି, ଡାଲି, ଅମୁଲ ସବୁରେ ରେଟ୍ ବଢ଼ିଛି। ଆପଣ ଭାବନ୍ତୁନି ଯେ ସେଇ ଜିନିଷ ସେଇ ରେଟ୍ ଥିବ ଆଉ ଆପଣ ଚିଠା ନ ଦେଖିକି ଦେଇଦେଉଥିବେ। ତ ମୁଁ ବି ସାଙ୍ଗମାନେ ବହୁତ ନୁକସାନ ହେଇଛି ମୋର, ଦୁଇ ପାଳିର ଜିନିଷ ମୁଁ ଏମିତି ରେଟ୍ ଚିଠା ଦେଖିନି ସେମିତି ସଉଦା ବଢ଼େଇ ଚାଲିଛି। ଆପଣମାନେ ବି ସେ ଭୁଲ କରନ୍ତୁନି, କାହିଁକିନା ପ୍ରତ୍ୟେକ ଦିନ କିଛି ନା କିଛି ରେଟ୍ ଅପଡେଟ୍ ହେଉଛି। ତ ପ୍ରତ୍ୟେକ ଦିନ ଆମର 2-3 ଦିନରେ ଯେମିତି ମୁଁ ମାଲ ଆଣେ, କାହାର କେମିତି ମାଲ ଆସିଥିବ ମୁଁ ତ ଭାଇ ଜାଣିନି, କିନ୍ତୁ ମୁଁ ଯେଉଁ ଭୁଲଟା କରିଛି ଆପଣମାନେ ବି କରନ୍ତୁନି। କାହିଁକିନା ଏବେ ବର୍ଷା ସିଜନରେ ପ୍ରାୟତଃ ସବୁ ଜିନିଷରେ, ମାନେ ରାସନର ସବୁ ଜିନିଷରେ, ମାନେ ଧୂପ ଠାରୁ ଟୋଟାଲ ଯେତେ ସାମଗ୍ରୀ ପୁରାର ରେଟ୍ ବଢ଼ି ଚାଲିଛି। ତ ଆପଣମାନେ ଗୋଟେ କାମ କରନ୍ତୁ, ବାରମ୍ବାର ଚିଠା ଦେଖନ୍ତୁ, ତାପରେ ଗ୍ରାହକଙ୍କୁ ସଉଦା ଆଗକୁ ବଢ଼ାନ୍ତୁ। କାହିଁକିନା ପନିପରିବା ବି ସେମିତି ରେଟ୍ ବଢ଼ିଛି। କେତେ କ'ଣ ବେପାର ଠାରୁ କେତେ ଆଣୁଛନ୍ତି, ବାରମ୍ବାର ଆପଣ ଚିଠା ଦେଖନ୍ତୁ, ତାପରେ ଗାଡ଼ି ଖର୍ଚ୍ଚ ମିଶାନ୍ତୁ, ତାପରେ ଗ୍ରାହକଙ୍କୁ ଜିନିଷ ଆଗକୁ ବଢ଼ାନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତ ଦୋକାନୀ ଭାଇମାନଙ୍କୁ ମୁଁ ବାରମ୍ବାର କହୁଛି, ଚିଠା ଦେଖିକି ଆପଣ ସଉଦା ଗ୍ରାହକମାନଙ୍କୁ ଦିଅନ୍ତୁ, ନହେଲେ ବହୁତ ହଇରାଣ ହେବେ। କିଛି ଲାଭ ଲସ୍ କ'ଣ ହେଲା ନହେଲା କିଛି ବୁଝିପାରିବେନି। ପ୍ରିଣ୍ଟ ଦେଖିକି MRP ଦେଖିକି ତାପରେ ଜିନିଷ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।